ଆଜି ସକାଳୁ ବାପା 5ଟାରେ ବାହାରିକି ଗଲେ ଅଫିସ୍, ଅଫିସ୍ରୁ 9ଟାରେ ଫେରିଲେ ତାଙ୍କ କାମ ସାରିକି, ତାପରେ ଖାଇ ପିଇକି ସେ କ'ଣ କଲା ପୁଣି ଆଉଥରେ ଅଫିସ୍ ଗଲେ, କହିଲେ କି ମୁଁ ଆସିବି 12ଟା ଭିତରେ, ଆଜି କୁଆଡ଼େ ଯିବିନି, ଝାରସୁଗୁଡ଼ା ରହିବି, ଅଫିସ୍ରୁ ଅଫିସ୍କୁ ହିଁ ଆସିବି। ତାପରେ ତାଙ୍କ ଡିଏମ୍କୁ, ଚାମ୍ବରକୁ, ଡିଭିଜନାଲ୍ ମ୍ୟାନେଜର ଯିଏ ଅଛନ୍ତି ଏକେ ପଟ୍ଟନାୟକ, ତାଙ୍କ ଚାମ୍ବରକୁ, ତାଙ୍କର ଯେଉଁଠି ରୁମ୍ ନେଇକି ରହିଛନ୍ତି ତାଙ୍କ ଚାମ୍ବରକୁ ଯାଇଥିଲେ। ଆଉ ତାପରେ ସେଇଠୁ ତାଙ୍କ ଅଧଘଣ୍ଟେ, ବାପା ଯିବାର ଅଧଘଣ୍ଟେ ପରେ ଆମକୁ ଖବର ଆସିଲା କି ବାପା ତାଙ୍କ ଚାମ୍ବରରେ ମୁଣ୍ଡ ବୁଲେଇକି ପଡ଼ିଯାଇଛନ୍ତି। ତାପରେ ସେମାନେ, ତାଙ୍କ ଷ୍ଟାଫ୍ ମାନେ ବାପାଙ୍କୁ ଜିପ୍ରେ ନେଇକି ଆସିଲେ। ଆମେ ଯେତେବେଳେ ଷ୍ଟେସନ, ଝାରସୁଗୁଡ଼ା ଷ୍ଟେସନ ପାଖରେ ବାପାଙ୍କୁ, ବାପାଙ୍କ ସହିତ ଉଠିଲୁ ମେଡ଼ିକାଲ ଆଣିବା ପାଇଁ, ଆମେ ଭାବିଲୁ କି ବାପା ଖାଲି ମୁଣ୍ଡ ବୁଲେଇକି ଏମିତି ପଡ଼ିଯାଇଛନ୍ତି। ହେଲେ ସେତେବେଳକୁ ବି ବାପା ନଥିଲେ, ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସେତେବେଳକୁ ଚାଲୁନଥିଲା। ତ ଆକ୍ଚୁଆଲି ବାପାଙ୍କୁ ବହୁତ ଅଧିକ, ମାନେ 1 ଇୟର୍ ହେଇଯିବ ତାଙ୍କ ଅଫିସ୍ରେ, ଯେ ତାଙ୍କ ଡିଏମ୍ ଯିଏ ବହୁତ ଅଧିକ ମାନେ ଟର୍ଚର୍, ମାନେ ଇମୋ ମାନେ ମେଣ୍ଟାଲି ବହୁତ ଟର୍ଚର୍ କରୁଥିଲେ। ଏ କଥା ମୁଁ ବାପାଙ୍କଠୁ ବହୁତ ଥର ଶୁଣିଛି। ତ ସେଥିପାଇଁ ଟୋଟାଲ୍ ଉପରେ ବାପାଙ୍କର କିଛି ହେଇନଥିଲା। ସକାଳ ଆଜି BP ମେଡ଼ିସିନ୍, ସୁଗାର ମେଡ଼ିସିନ୍ ଖାଇକି ସେ ଯାଇଛନ୍ତି, ଆଉ ସକାଳୁ ପୁରା ଠିକ୍ ବି ଥିଲେ, ପୁରା ଫ୍ରେଶ୍ ହେଇକି ଯାଇଥିଲେ। ତ ମୋ ବାପା ଟୋଟାଲି ପଡ଼ିନାହାନ୍ତି, ମୋଟରସାଇକେଲରେ ଗଲେ ହେଲେ କିଛି ବି ହେଲାନି ତାଙ୍କର। ଆଉ ତାଙ୍କ ରୁମ୍ରେ ଯାଇକି ସେ ପଡ଼ିକି କେମିତି ତାଙ୍କର କ'ଣ ସ୍ପଟ୍ ଡେଥ୍ କେମିତି ହେଇଗଲା, ତ ବାପାଙ୍କର ଡେଥ୍ ବିଲକୁଲ ବି ସେମିତି ନର୍ମାଲି ହେଇନି। ତ ଏଥିପାଇଁ ପୁରା ଯାଞ୍ଚ କରାଯାଉ ବାପାଙ୍କ ପାଇଁ। ତ ମୁଁ ସେଇଟା ଚାହୁଁଛି କି ପୁରାପୁରି ହାଇ ଲେବୁଲରେ ଯାଇକି ମୋ ବାପାଙ୍କର ଯାହା ବି ମାନେ ସତଟା ବାହାରକୁ ଆସୁ, ଆଉ ଏହା ଉପରେ ଯାଞ୍ଚ କରାଯାଉ, ସେଇଟା ମୁଁ ଚାହୁଁଛି।